কান্দ তম চিৎকার এ দুনিয়ার ঝিও ମାନଙ୍କ কাନରେ পড়ু ସେମାନେ ଶିଖନ୍ତୁ ଯୋଉମାନେ ପ୍ରେମ କରିବା ନିଶା ନିଶାଗ୍ରସ୍ତ ହେଇ ନିଜର ପାଗଳାମି ପାଇଁ ହଉ ନହେଲେ ନିଜର ପ୍ରେମିକକୁ ଖୁସି କରିବାକୁ ହଉ ଯୋଉମାନେ ବାହାଘର ପୂର୍ବରୁ ପ୍ରେମିକ ସହିତ ଫଟୋ ଉଠାନ୍ତି ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି ବାହାଘର ପରେ ସେମାନଙ୍କୁ ଏମିତି ଏସିଡ୍ ମାଡ଼ ଖାଇବାକୁ ପଡେ ଏମିତି କାନ୍ଦିବାକୁ ପଡେ କାନ୍ଦ ଆହୁରି ଜୋରରେ କାନ୍ଦ ତମେ ହସୁଛ ଆରେ ଏତେ ପରେ ବି ତମେ ହସୁଛ ଦୁଃଖ କରିବେ କାହିଁକି ହୁଣ୍ଡା ମାନେ ତୁ ଯଦି ଏସିଡ୍ ପକେଇ ମୋ ଅନନ୍ତର ନାଁକୁ ଲିଭେଇ ଦେଇଥାନ୍ତି ତାହେଲେ ମୁଁ କାନ୍ଦିଥାନ୍ତି ଦୁଃଖ ବି କରିଥାନ୍ତି ଏଇ ଦେଖ ଦେଖ ଅନନ୍ତ ଆଉ ନାହିଁ ଅଛି ପୋଡ଼ିଗଲା ଅନନ୍ତା ଲିଭିଗଲା ଅନନ୍ତା ଅଛି ମୋ ଅନନ୍ତ ଆଉ କୋଉଠି ବି ନାହିଁ ଏଇ ଦେଖ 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 କୋଉଠି ନାହିଁ ତମ ଅନନ୍ତା ମୋ ଛାତି ଭିତରେ ଅଛି ମୋ ଅନନ୍ତ ମୋ ଛାତିରେ